ସେ ପ୍ରତିବାଦ କରି କରି ସେତିକି ବେଳେ ସେ ଦୁଇଟା ଭିଡ଼ିଓ ତାକୁ ଦେଖେଇ ଦେଇଥିଲେ। ସେଇଟା ହିଁ ମୋର ଝିଆରୀର ମୃତ୍ୟୁର କାରଣ। ମମିତା ମୋବାଇଲ ମର୍ଡର ମହା ଖୁଲାସା। ମମିତାଙ୍କ ମୋବାଇଲରେ ଦୁଇ ସେକ୍ସ ଭିଡ଼ିଓ। ଏହି ଭିଡ଼ିଓ ଖୋଲି ଦେଇଥାନ୍ତା ରାକେଟର ପୋଲ। ଭିଡ଼ିଓ ଦେଖାଇ ଗୋବିନ୍ଦକୁ ଧମକାଇଥିଲେ ମମିତା। ଭିଡ଼ିଓରେ ଥିଲେ କି କ୍ୟାପ୍ଟେନ? କୁଆଡ଼େ ଗଲା ମମିତାଙ୍କ ସିମ୍? କୁଆଡ଼େ ଗଲା ମମିତାଙ୍କ ମୋବାଇଲ? ଏହି ନମ୍ବରକୁ ଆସିଥିବ କଲ୍, କଲ୍ ବି କରିଥିବେ ମମିତା, କହିଥିବେ ସନ୍ସାଇନ୍ ସ୍କୁଲରେ ଚାଲିଥିବା ଛାତ୍ରୀ ଅତ୍ୟାଚାରର ଗୁମର, ପର୍ଦ୍ଦା ହଟାଇଥିବେ ଗୋବିନ୍ଦଙ୍କ କଳା କାରନାମାର। ହେଲେ ମୋବାଇଲ ଗାଏବ, କେବଳ ମମିତାଙ୍କ ଲ୍ୟାପଟପ୍ ଜବତ କରିଛି ପୋଲିସ। ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କୁ ଓପନ୍ ଚ୍ୟାଲେଞ୍ଜ କରିଥିଲେ ମମିତା, ସେ ତାକୁ ବର୍ବାଦ କରିବେ, କେଳେଙ୍କାରୀର ପର୍ଦ୍ଦା ଫାସ୍ କରିବେ। ଏହି ଭିଡ଼ିଓ ଦେଖାଇ ଗୋବିନ୍ଦଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ ମମିତା, କହିଥିଲେ ତାକୁ ବର୍ବାଦ କରିଦେବେ। ଚାଲାକିରେ କିଡନାପ୍ କରିଥିଲା, ଚାଲାକିରେ ସେ ରେପ୍ ଆଣ୍ଡ ମର୍ଡର ବି କରିଛି। ବହୁତ ତାର ସାଙ୍ଗସାଥି ମ୍ୟାଡମ୍ ମାନଙ୍କ ସହିତ ଆମେ ପରାମର୍ଶ ନେଲୁ ବା କଣ୍ଟାକ୍ଟ କଲୁ, ସମସ୍ତେ ଗୋଟେ କଥା କହିଲେ, ଝିଅଟା ଗୋବିନ୍ଦ ସାହୁର ଅନେକ ସେ କଲେଜରେ ଯାହା ଘଟୁଛି ସେ ଜାଣିଥିଲା ଏବଂ ତା ସହିତ ବାଦ ବିବାଦ ହୋଇଥିଲା। ସେ ଓପନ୍ ଚ୍ୟାଲେଞ୍ଜ କରିଥିଲା ଗୋଟେ ଗ୍ରୁପରେ ଯେ ସାର୍, ଆପଣ ଯଦି କଲେଜରେ ଏପରି ଧନ୍ଦା କରିବେ ଛାତ୍ରୀମାନଙ୍କର ନିଶ୍ଚିତ ଭାବରେ ଭବିଷ୍ୟତ ଖରାପ ହେବ। ସେ ପ୍ରତିବାଦ କରି କରି ସେତିକି ବେଳେ ସେ ଦୁଇଟା ଭିଡ଼ିଓ ତାକୁ ଦେଖେଇ ଦେଇଥିଲେ। ସେଇଟା ହିଁ ମୋର ଝିଆରୀର ମୃତ୍ୟୁର କାରଣ। ପରେ ଫୋନ୍ କରି ଗୋବିନ୍ଦ ଗାଁରୁ ମମିତାଙ୍କୁ ଡକାଇଲେ ସ୍କୁଲକୁ। ଘରୁ ଗଲେ ଭବାନୀପାଟଣାରେ ବି ଗୋବିନ୍ଦଙ୍କ ସହ ଦେଖା ଗଲା ମମିତାଙ୍କୁ। ତାପରେ ସେ ନିଖୋଜ। ମୋବାଇଲ ହାତେଇବା ପାଇଁ ହୋଇନି ତ ଏ ଷଡ଼ଯନ୍ତ୍ର, ମୋବାଇଲ ଖେଳ ଖତମ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।